ମାମା ହ୍ୟାଲୋ କ'ଣ କରୁଛ? ଲଙ୍କା ଦେଉଛି ଲଙ୍କା ଧୁଛ? କଷି ଲଙ୍କା ଛିଣ୍ଡା ନା ଥାଉ ଥାଉ ଛିଣ୍ଡା ନା ପଳେଆ ସ୍କୁଲ ଛୋଟ ଅଛି ଚାଲୁନ କେମିତି ବୁଲୁଛନ୍ତି? ସ୍କୁଲ ଛୁଟି ଅଛି ବୁଲତେ ଯିବୁ କେଉଁଠି ଯିବୁ ବୁଲତେ? ଚାଲ ମୋର ବି ବହୁତ ଇଚ୍ଛା ହେଲାଣି ଘରେ କେତେ ରହିବୁ କେତେ ରହିକି ଘରେ ମାନେ ଭଲ ଲାଗିଲାଣି ବୁଲାବୁଲି ଟିକେ କରିକି ଆସିନହନ୍ତା ଆଜି ବାପା ଆସିନେ କହିବୁ ନା ନେଇଯିବେ ବୁଲାବୁଲି କରିବା ପାଇଁ ଦିନେ ବାପାଙ୍କୁ କହିବୁ ଘରେ ରହିବ ଆସନ୍ତୁ ଆଜି ତ ଆମେ ଯିବୁ। ଆଜି କେଉଁଠି ଯିବୁ ରାତିରେ ଦିନେ ରହିବା ଦିନେ ହେଉଛି ଘରେ ବାପା ରହିବେ ରହିନା ଦିନେ ଆମକୁ ନେଇଯିବେ ବୁଲାବୁଲି କରତେ କହିବୁ ଯିବା ଘଟଗାଁ ତାରିଣୀ ସିଆଡ଼େ ସବୁ ବୁଲାବୁଲି କରିକି ଆସିବା ଆଜି ଆଜି ରାତିରେ ଯାଇ ହେବନି ଘଟଗାଁ ତାରିଣୀ ପାଖକୁ ଗଲେ ହେଲେ ସକାଳେ ବାହାରିବା ସକାଳେ ଯାଇକି ବୁଲାବୁଲି କରିକି ଆମେ ସନ୍ଧ୍ୟା ହେବ ଘରେ ଆସିକି ପହଞ୍ଚିଯିବା ହେଲା ସ୍କୁଲ ଛୁଟି ଅଛି ହେଲେ ଆମେ ଯାଇକି ବୁଲାବୁଲି କରିକି ପଳେଇ ଆସିବା ଆଜି ବାପା ଆସିନେ କହିବୁ ତ ସତ କଥାଟା ହଁ କହିଦେବୁ ହେଲା କହିବୁ ବାପାଙ୍କ କତିରେ କହିଦେବୁ ନେଇଯିବେ ହେଲା କହିବୁ ନହେଲେ ଦେଖିବୁ କେମିତିଆ ତୁ କହିନେ ବାପା ମାନିବେ ହେଲା କାହିଁକିନା ତୁ ଗେହ୍ଲା ପୁଅ